ଆଜ୍ଞା ନମସ୍କାର। ମୁଁ ଶୁଭଶ୍ରୀ ପଟ୍ଟନାୟକ ଆପଣମାନଙ୍କୁ ମୋର ଦିବ୍ୟ ସତ୍ୟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟିଏ କଥା, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାଇବେ। ଆଜ୍ଞା, ଆମେ ଆମର ଅର୍ଜନ କରିଥିବା ସମ୍ପତ୍ତିକୁ ଆମେ ବାଣ୍ଟି ପାରିବା, କିନ୍ତୁ ଆଜ୍ଞା ଆମେ ଯେଉଁ କର୍ମ କରୁଛେ ସେ କର୍ମକୁ ଆମେ କାହା ସହିତ ବାଣ୍ଟି ପାରିବାନି। ତେଣୁ ଆମେ କର୍ମ କରିବା ପୂର୍ବରୁ ଆମକୁ ଭାବିବା ଦରକାର, କାହିଁକି ସେ କର୍ମଫଳ କେବଳ ଆମେ ହିଁ ଭୋଗ କରିବା। ତେଣୁ ଉତ୍ତମ କର୍ମ କରନ୍ତୁ, ଯାହାର ଆପଣମାନେ ଉତ୍ତମ ଫଳ ପାଆନ୍ତୁ। ଆଜ୍ଞା, ନିଜ ଉପରେ ଆତ୍ମବିଶ୍ୱାସ ବହୁତ ମାତ୍ରା ରଖନ୍ତୁ। ନିଜ ଉପରେ ଭରସା କିପରି ରଖିବେ ତାହା ଗୋଟେ ନଦୀଠାରୁ ଶିଖିବା। ସେ ଯେତେବେଳେ ପାହାଡ଼ରୁ ଗଡ଼ିଥାଏ ସେତେବେଳେ ସେ ଜାଣିନଥାଏ ଯେ ସମୁଦ୍ର କେତେ ବାଟ। ତେଣୁ ପ୍ରଥମ ହେଉଛି ନିଜ ଉପରେ ଆମର ଆତ୍ମବିଶ୍ୱାସ ବହୁତ ମାତ୍ରାରେ ସୁଦୃଢ଼ କରିକି ରଖିବା, ଯେ ଆମେ କୌଣସି କାମ ଆମେ ଭାବିପାରିବାନି ଯେ ଏଇଟା ଆମେ କରିପାରିବା ନାହିଁ। ଆଜ୍ଞା, ଗୋଟେ ଦୁଃଖ ସମୟରେ ଯେ ପଡ଼ିଛି, ବିପଦ ସମୟରେ ଯିଏ ପଡ଼ିଛି, ସେତେବେଳେ ତାକୁ କେବେ ଥଟ୍ଟା ପରିହାସ କରିବେନି। କାହିଁକି ଆଜ୍ଞା, ସମୟ ସବୁବେଳେ ବଦଳୁଛି। କିଏ ଜାଣିଲା କାଲି ହୁଏତ ସେ ସମୟ ଆମକୁ ଆସିପାରେ। ତେଣୁ ଦୁଃଖ ବିପଦ ବେଳେ କାହାର ମଜାକ ଉଡ଼େଇବେନି। ଆଜ୍ଞା, ଗୋଟେ ଗରିବ ହେବା ପାପ ନୁହେଁ, କି ଗୋଟେ ଧନୀ ହେବା ଆଶୀର୍ବାଦ ନୁହେଁ। ସେଇ ସମୟରେ ଯିଏ ଯେଉଁ ପରିସ୍ଥିତିରେ ରହୁଛି ସିଏ ସେଇ ପରିସ୍ଥିତିରେ କେତେ ଖୁସିରେ ରହୁଛି ଆଉ ସମସ୍ତଙ୍କୁ କେତେ ଖୁସି ଦେଇପାରୁଛି, ସେଇଟା ହେଉଛି ପ୍ରକୃତ ମଣିଷ ଜନ୍ମର ସେ ସେଇ ଫଳତକ ହାସଲ କରିଛି ବୋଲି ଆମେ ଜାଣିବା ଯେ କି ପ୍ରକୃତ ମଣିଷ। ଆଜ୍ଞା, ସମସ୍ତେ ଭଲ କର୍ମ କରନ୍ତି। ପ୍ରତ୍ୟେକ ବ୍ୟକ୍ତିଙ୍କର ଭଲ ଅଛି ମନ୍ଦ ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କର ପାଖରେ କିଛି ନା କିଛି ପ୍ରତିଭା ଅଛି, କିନ୍ତୁ ଆଜ୍ଞା ସେଇ ପ୍ରତିଭାକୁ ଦେଖାଇବାକୁ ଯାଇକି ଅନ୍ୟମାନଙ୍କ ସହିତ ତୁଳନା କରନ୍ତି ଯେଉଁ, ତେଣୁ ନିଜର ପ୍ରତିଭା ସେଇଠି ନଷ୍ଟ ହୋଇଯାଇଥାଏ। ତେଣୁ ଆମେ ସବୁବେଳେ ଅନ୍ୟମାନଙ୍କ ସହିତ ତୁଳନା କରିବାନି। ଆଜ୍ଞା, ଜୀବନରେ ଆମର ଅତୀତକୁ ଭାବିବା, ଅତୀତକୁ ଭାବିକି ଭବିଷ୍ୟତକୁ ସଜାଗ ହେବାକୁ ହେଲେ ତା'ର ପ୍ରକୃତ ସୁନ୍ଦର ସମୟ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଠାରୁ ଆଜ୍ଞା ଭଲ କର୍ମ କରନ୍ତୁ, ଠାକୁରଙ୍କୁ ଡାକିବା, ଆମେ ଆମର ଭଲ କର୍ମ କରିକି ଭଲ କର୍ମଫଳ ପାଇବା, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ସୁନ୍ଦର ଜୀବନଯାପନ କରିପାରିବା। ରହୁଛି ଆଜ୍ଞା, ନମସ୍କାର।